ଚିନ୍ତାଳ ବନର ଅପନ୍ତରାକୁ ମାଛ ଗୁହା ଡଙ୍ଗାରେ ନେଇ ଆସିଲି। କିନ୍ତୁ ଦଳେ ମାନବ ଦ୍ରୋହୀଙ୍କ ହାତରେ ଛାଡ଼ି ଦେଇ ଆସିଥାନ୍ତେ କିପରି? ଆଜି ଶ୍ରୀଅଙ୍ଗ ଶୂନ୍ୟ। ଯିଏ ଦିନେ ପାଟ ପିତାମ୍ବରୀରେ ଶୋଭା ପାଉଥିଲେ ସେ ଆଜି କର୍ଦ୍ଦମାକ୍ତ। ନାହିଁ ସେଇ କେରି କେରି ଦୟଣାର ମାଳ, କର୍ପୂର ଚନ୍ଦନ ନାହିଁ, ନାହିଁ ରକ୍ତମାଳ। ମୋ ପ୍ରଭୁ ହତଶ୍ରୀ ହେଇଗଲେ ଗୁରୁଦେବ। ଗଜପତି, ସେ ତ ସବରୀ ନାରାୟଣ। ଏ ସୃଷ୍ଟିର ରକ୍ଷା କରିବାକୁ ଯାଇ ପରମେଶ୍ୱରଙ୍କୁ କେତେ ଯେ କଷଣ ସହିବାକୁ ପଡ଼ିଛି। ଏସବୁ ତାଙ୍କରି ଇଚ୍ଛା। ଧରି କାଦୁଅ ବେଳା ତଳକା ଉପରେ ସବୁ ଓହ୍ଲାଇ କରିବା ପାଇଁ କଣ ପିନ୍ଧା ହେବ? ସେସବୁ ଧୋଇ ପରିଷ୍କାର ନକଲେ ନ ଚଳିବ। ନାହିଁ, ସେସବୁ ବାହାର କରନି। ମୋ ପ୍ରଭୁ ଉଲ୍ଲଗ୍ନ ହେଇଯିବେ। ଉଲ୍ଲଗ୍ନ? ଖସିଲେ ଯେ ଆଉ ଚାହିଁ ଠିଆ ହେଇଛନ୍ତି କଣ ମହାପାତ୍ରେ? ଓଡ଼ିଆ ଜାତି ପରି ଜଗନ୍ନାଥ ଆଜି ବନବାସରେ। ଦେଉଳରେ ଥିଲେ ଏତେବେଳକୁ ମଇଲମ ଲାଗି ବଢି ଗୋପାଳ ବଲ୍ଲଭ ଭୋଗ ଲାଗିବା କଥା। ତଡ଼କ ଉତ୍ତରୀୟ ସବୁ ଖୋଲି ପକାଅ। ସବୁ ତଳକା ଉତ୍ତରୀ ସବୁ ଧୋଇ ଶୁଖାଇବା ପର୍ଯ୍ୟନ୍ତ ଝିଅ କଣ ଉଲ୍ଲଗ୍ନ ରହିବ ଗୁରୁଦେବ? ସାନ ପରିଛାଏ। ଆଜ୍ଞା ଗୁରୁଦେବ। ସମୁଦ୍ର ତାହାର ତଡ଼ପ, ପବନ ତାହାର ଉତ୍ତରୀୟ, ଗଗନ ତାହାର ଭଣ୍ଡୁ, ଗ୍ରହ ତାରା ଆଦି ତା ଗଳାରେ ରତ୍ନହାର ହେଇ ଲମ୍ବିଛନ୍ତି। ଭ୍ରମର ତାର ଗୁଞ୍ଜନରେ ଆଳତି ବେଳରେ ମର୍ଦ୍ଦନାଦ କରୁଛି। ଜାତି ଜାତିର ଫୁଲର ସୁବାସ ନେଇ ପବନ ଏଠି କର୍ପୂର ଚନ୍ଦନର ଗନ୍ଧ ବିଞ୍ଚି ଦେଉଛି। ଜ୍ୟୋତିରିଙ୍ଗଣ ମାନେ ପ୍ରଦୀପ ପ୍ରଜ୍ୱଳିତ କରି ଆଳତି କରୁଛନ୍ତି। କିଛି ଅନୁଭବ କରିପାରୁନ, କିଛି ଜାଣିପାରୁନ। ଯାହା ଆପଣଙ୍କ ଇଚ୍ଛା କରୁଦେବ। ହେ ମହାବାହୁ, এই বাট বড়াকু তুমি বাট দেখাও প্রভু। এই দিগ হরা নাবিককু তুমি দিগ দেখাও। তুমি এ জীবন রথর সারথি। বাট ভুল কি ঠিক সে কথা জনা নাহি প্রভু। বাট দেখাও বড় ঠাকুরে, বাট দেখাও। এই মুতুরি দান্ত কাঠি গোপাল বল্লভ ভোগ লাগি চামু করে ছাড়া আর কিছু পাইলিনি। না সরিনি। জামু করে কোন 56 কোটি ভোগ হো তমে আসি ଯିବି କୋଉଠି ତାପରେ କିଛି ଗଲେ ପାଇଲିନି। ସାନ ପରିଛାଏ। ଆଜ୍ଞା ଗୁରୁଦେବ। ସେଇ ଜାମୁ କରିର ସେଇଥିରେ ନୈବେଦ୍ୟ ଭୋଗ ନୈବେଦ୍ୟ ହବ। ଯାହା ଆପଣଙ୍କ ଇଚ୍ଛା। ଘରକୁ ଯାଇ ଗଲେ ମୋର ଘରକୁ ଯିବି ତାଲା ପକେଇବି ଆଉ ଗେଟ୍ ତାଲା ପକେଇବି ଉପରକୁ ଯିବି ଆଉ ଉପରକୁ ଯାଇକି ପୁରା ଯୋଉ ରାବେଦା ମଣ୍ଡଳ ଗୋଟେ ଶୋ ହୁଏନି କି ଆଇନ ଶୈଳୀ ଯଦି ହଉନଥିଲା କି ସେଇଭଳିଆ ପୁରା ହୁଏ। ବଢିଆ ଲାଗୁଛି ଦେଖିବାକୁ। ମଧୁବାତାରୁତାୟତେ ମଧୁକ୍ଷରନ୍ତି ସିନ୍ଧବଃ ମଧ୍ୟୀନଃ ସନ୍ତୌଷଧୀଃ ମଧୁନକ୍ତମୁତୋऽସि ମଧୁ ନେବ। ଓମ୍। କିନ୍ତୁ ଚାମୁ ଭୋଗ ନୈବେଦ୍ୟ ହବ। ହଁ ଆପଣ ଟିକେ ଦୂର ଛଡ଼ା କରନ୍ତୁ। ମୁଁ ଦୂରକୁ ଚାଲିଯିବି।
ଯାହା ହେଲେ ବି ଆପଣ କେଡ଼େ କପଟିଆ ତମେ ଅଭିମାନ କରି କେବେ ଦୂରକୁ ଚାଲିଗଲେ ନିଜର କରି ପାଖକୁ ଟାଣି ଆଣ ଆଉ ନିଜର ଭାବି ପାଖକୁ ଆସିଲେ କପଟ କରି ଦୂରେଇ ଦିଅ ଯାହା ତମ ଇଚ୍ଛା ଠାକୁରେ ଯାହା ତମ ଇଚ୍ଛା हरि ओम जगदात्मकंदाय प्रणताभ्याय बलभद्रसुभद्राभ्यां जगन्नाथाय ते नमः नाभ्यासीदन्तरिक्षगोधर्ष्णो देवघोषमवर्ततः अभ्यामो व्यक्तिसहासोऽत्रा तथा लोकः अकल्पयन्नस्त्रिसते लक्ष्मीस्कपत्न्यामहोरात्रे पार्श्वनक्षत्राणिमुपस्मिनो व्यातम् ईशान ईशान सर्वलोकम् ईशानः हरिः ओम् तमें सही नारी नुहे तो बालकुदा गाँव में ता गजपति को बंचवा को जाई जे शत्रु मानकर अस्त्राघात सहितिला हाँ महाराज मु सेई अभागिनी सारा हे भगवान पाई को घर लो विधवा बहु ता गजपति आगरे भगवान दुख नहीं छाबू स्वामी मोर चोखा पाई लड़ी हस्ती हस्ती मरण को मु भी आज से जगह मुँह को चाहे छाबू देखो छाबू सुंदरिया ठाकुर मत देखे हमने मोर पास जी छाबू
ସେମିତି କହନା ଦେଇ, କେହି ନଥିଲେ ବି ମୁଁ ଅଛି, ତୋ ଜଗୁନି ଅଛି। ମୁଁ ନିଜେ ତୋତେ ମୋ କାନ୍ଧରେ ବସେଇ ନେଇ ରତ୍ନବେଦୀ ଉପରେ ଜଗାବଳିଆଙ୍କୁ ଦର୍ଶନ କରେଇ ଆଣିବି। ତମେ କିଛି ବ୍ୟସ୍ତ ହୁଅନି ଜଗୁନି। କି କଥା ଦେଇଥିଲି ମହାରାଜ, ମୋ ନିଜ ଖଣ୍ଡରେ ବସେଇ ଦେବି। ମୁଁ ଛାଡ଼ି ନଥିଲି ମହାରାଜ। ଏଇ ଛଳିଆ କ୍ଷେତ୍ର जन्म जतिकी सत मृत्यु भी सेतिकी सरल। ये संसार रे नियम, आमे से नियम रे समस्ते बंधा। तुम्हें तुम देईर अंतिम संस्कार रो व्यवस्था कर। ମୋ ଦେଈକୁ ମୋ କାନ୍ଧରେ ନେଇ ମୁଁ ପୁରୀ ଚାଲିଲି। ସ୍ୱର୍ଗ ଦୁଆର ମୋ ଦେଈଟା ହବ, ମୋ ଦେଈଟା ହବ। ମୋ ଆଖି ଆଗରେ ଏମିତି ସବୁ କଣ ଘଟି ଯାଉଛି? ଏସବୁ କଣ ତାରି ନିର୍ଦ୍ଦେଶ? ଭାବ ପ୍ରବଣତାର ସମୟ ଏ ନୁହେଁ ଗଜପତି। ବଡ଼ ଅନର୍ଥ ହେବାକୁ ଯାଉଛି ମହାରାଜ। କଣ ହେଇଛି? ମହାରାଣୀ ଅମିର ଚାନ୍ଦ ଏକ ହୋଇଯାଇଛନ୍ତି। କହିଛନ୍ତି ଏହି ମୁହୂର୍ତ୍ତରେ ଜଗନ୍ନାଥଙ୍କର ନବକଳେବର ହେବ। ରୀତି ନିୟମ ରାଜ୍ୟ ପ୍ରଜା ସବୁ ସରିଯିବ ମହାରାଜ। ଧୈର୍ଯ୍ୟ ଧର ଷଣ୍ଢ ଛୁଆରେ। ଗଜପତି ଏଇ କିଛି କ୍ଷଣ ଆଗରୁ ତା ଆଗରେ ଗୁହାରି କରୁଥିଲ ନା ସମସ୍ୟା ସମାଧାନ କରିବା ପାଇଁ। ସବୁ ସମସ୍ୟାର ସମାଧାନ ହେଇଗଲା ତ? ଆଉ ମନରେ ପ୍ରଶ୍ନ ନାହିଁ ତ? ଗୁରୁଦେବ, ମୁଁ ମୋର ସମସ୍ତ ପ୍ରଶ୍ନର ଉତ୍ତର ପାଇସାରିଛି।